ପତଳା କଢ଼େଇରେ ଭାଜି ହେଉଛେ ପଶ୍ଚିମ ଓଡ଼ିଶା। 40 ଡିଗ୍ରୀ ପାର ସବୁ ଜିଲ୍ଲାର ତାପମାତ୍ରା। 43.2 ଡିଗ୍ରୀ ସଙ୍ଗେ ସବକନୁ ଆଗେ ସୋନପୁର। ଆହୁରି 5 ଦିନ ବଢ଼ବା ତାତି। ପଶ୍ଚିମ ଓଡ଼ିଶା ନେ କଲବଲ କରୁଛେ ଖରା। ସବୁ ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ପାର ହେଲାନ। ସୋନପୁର 43.2 ଡିଗ୍ରୀ ସଙ୍ଗେ ସବକନୁ ଉତ୍ତପ୍ତ ସହର ବୋଲି ରେକର୍ଡ କରାଯାଇଥିବାର ବେଳକେ ସକାଳ 9 ବାଜିଲେ ଘରୁ ବାହାରିବା ମୁସ୍କିଲ ହେଇ ପଡୁଛେ। তার সঙ্গে বিনা ঘোষণানে বিদ্যুৎ কাট লোকঙ্কর দুঃখকে আহরি বড়াই দেছে। তাতিনু রক্ষা পাইবা লাগির গছ লগাবাকে জেলাবাসী কৌচন। সিয়াড়ে মহানদী উপরে ব্যারেজ বনাবা লাগির দাবি করিছন জেলা কৌশল সাহিত্য সংস্কৃতি একাডেমি। ইথির লাগি আইবা কালি জেলাপালকু গোটে দাবিপত্র দিয়া যিবা বলি একাডেমি আড়ু সূচনা দিয়া যাইছে। আমার ওড়িশার 30টা জেলারু সোনপুর জেলা হাইস্ট হচ্ছে, ইহাদে বর্তমান 43 ডিগ্রি বলুছন। ଆଉ 4 ଦିନ ଭିତରେ ଆମେ ଆନାଜାନା କରବାରେ ଛୁଆ ପିଲା ଧରିକି ଯିବାରେ ଆମକୁ ଘରୁ ପୁରା ପ୍ରିପେୟାର୍ଡ଼ ହେଇକି ଯିବାର ହେଉଛି। ଇହାଦେ ଆମକୁ ନିହାତି ପାଣିର ଆବଶ୍ୟକ। ଆଉ ଏଇ ପାଣି ଲାଗି କେମିତି ମାନେ ସୁବିଧା ହେବା, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏବଂ ଆମର ବିଡ଼ିଓ ପ୍ରଶାସନ ସମସ୍ତେ ଟିକେ ମାନେ ଭଲ ଭାବେ ମାନେ ଲୋକ ଜନସାଧାରଣ କେମିତି ସୁବିଧାରେ ପାଣି ଲାଗି ଚଲବେ ସେଇଟା ଆଜ୍ଞା ଆମେ ଚାହୁଁ। ପାନି ଜଳ ସମସ୍ୟା ଉତ୍କଟ ରୂପରେ, ତାପରେ ଲୋ ଭୋଲ୍ଟେଜ୍ ସମସ୍ୟା, ଦିନ ଦିନ ଲୋ ଭୋଲ୍ଟେଜ୍ ସମସ୍ୟା ଲାଗି ପ୍ରତ୍ୟହ 10-12 ଘଣ୍ଟା ଲାଇନ୍ ଡିଷ୍ଟର୍ବାନ୍ସ ରହୁଛି ବୀରମହାରାଜପୁରରେ, ଯେନ୍ଟାକି ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି ଲୋକମାନଙ୍କର। ସେନ୍ତା 42.4 ଡିଗ୍ରୀ ସଙ୍ଗେ ତାତିଥି 2 ନମ୍ବର ଅଛେ ବଲାଙ୍ଗୀର। ମୁଣ୍ଡଫଟା ଖରା ସାଙ୍ଗେ ଝାଞ୍ଜି ପବନ ସହରବାସୀଙ୍କୁ ରଖି ଥୋଇ ନେଇଦେବାର। ବଲାଙ୍ଗୀର ସହର ଉପକଣ୍ଠନେ ଥିବା ଜଙ୍ଗଲ ନୁ ଗଛ କାଟି ଦେଉଥିବା ଲାଗି ଛାଇ ଟିକେ ବି ନେଇ ମିଲବାର। ଏତେ ଖରା ଯେ ନଈ ବନ୍ଦ ନୁ ପାଇନ ଭିଲ ଶୁଖିଗଲାନ। ପାଇନ କଷ୍ଟ ସାଙ୍ଗେ ଦାଉସାଜୁଛେ ବିଦ୍ୟୁତ କାଟ। ଅଧିକାଂଶ ସମୟ କରେଣ୍ଟ ନେଇ ରହିବା ଲାଗି ଲୁକେ ଗରମ ଗୁଲଗୁଲି ଥି ଧନ୍ଦି ହେଉଛନ୍। ସକାଳ 9:30-10 ପରେ ବାହାରିବା ଅସମ୍ଭବ, ମାନେ ବହୁତ କଷ୍ଟକର ହେଉଛି। ବଲାଙ୍ଗୀର ସହର ଗୋଟେ ମାନେ ପ୍ଲାନ୍ ଟାଉନ୍ ଥିଲା, ପ୍ଲାନ୍ ଟାଉନ୍ କରିବାର ତ ମାନେ ସବୁ ଛକରେ ଇଣ୍ଟରସେକ୍ଟ ହେଉଥିଲା, ମିଶୁଥିଲା, ଏବଂ ରାସ୍ତା କଡ଼ରେ ବହୁତ ଗଛ ଲଗାଇଥିଲେ। ତ ସେଇ ଗଛ ଟ୍ରି କଭର ଯେଉଁ ଥିଲା, ମାନେ ଖରାର ଇମ୍ପାକ୍ଟଟା ଜଣାପଡ଼ୁନଥିଲା। କାଳକ୍ରମେ ଯେତେବେଳେ ରାସ୍ତା ପ୍ରଶସ୍ତିକରଣ ହେଇଛି ଆଉ ଅନ୍ୟାନ୍ୟ କାର୍ଯ୍ୟ ଲାଗି ଗଛ ସବୁ କାଟି ଦେଇଛନ୍ତି। ଏଇଟା 43 ଡିଗ୍ରୀ କହୁଛନ୍ତି, ହେଲେ ବେଶୀ ରହୁଛି ଟେମ୍ପରେଚର୍ଟା, ସରକାରୀ ରିପୋର୍ଟ କମ୍ ବତାଉଛନ୍ତି, କିନ୍ତୁ ମୋଟେ ରହି ହେଉନି 2 ସପ୍ତାହ ହେଲାଣି। ଆଉ ସବୁ ଏତେ ଖରା ହେଉଛି, ନ ବାହାରେ ହେଉଛି ନା ଘର ଭିତରେ ରହିହେଉଛି, ଇଆଡ଼କୁ ବିଜୁଳି କାଟ ହେଉଛି, ଇଆଡ଼େ ଗଛପତ୍ର ତ ବଲାଙ୍ଗୀର ସବୁଆଡ଼େ ସବୁ ରାସ୍ତାରେ ଶୂନଶାନ କରିଦେଲେ, ସବୁ କାଟିଦେଲେ, ଗରମଟା ବଢ଼ିଛି, ପାଣିର ବି ସେତେ ସୁବିଧା ନାହିଁ, ପାଣି ବି ଠିକ୍ସେ ଦିଆହେଉନି, ବନ୍ଧକଟା ଯାହା ଥିଲା ସବୁ ତ ଖରାପ ହେଇଛି। ସିଆଡ଼େ ସମ୍ବଲପୁରରେ ବି ଲଗାତାର ବଢ଼ି ଚାଲିଛି ତାତି। 40.8 ଡିଗ୍ରୀ ରେକର୍ଡ କରାଯାଇଥିବାର ବେଳକେ ହଇରାଣ ହେଉଛନ୍ ସହରବାସୀ। ହେଲେ ପ୍ରଶାସନ ଆଡୁ ଏବେ ତକ ଜଳଛତ୍ର କି ଆଶ୍ରୟସ୍ଥଳୀ କରାନେଇଯାଇଥିବାର ଅଭିଯୋଗ ହେଉଛି। ସମ୍ବଲପୁର ତ ବହୁତ ଖରାପ ହେଉଛି, ଦେଖୁଛ ଟୁପି ଚଷମା ଲଗାଉଛୁ ଆମେ, ଆଉ ଇହାଦେ କାଣା କି ପାଣି ଲାଗି ବହୁତ ଅସୁବିଧା, କେନ୍ସି ନାଇଁ ପାଣି ଛତର ନାଇଁ ପ୍ରଶାସନ ଆଡୁ, ଇହାଦେ ପାଣି ପିଇବାର୍ ଲାଗି କାହିଁ ବହୁତ ଦୂର ଯିବାକେ ବି ପଡ଼ୁଛେ ହୋଟେଲ ମାନକେ, କିନ୍ତୁ ପ୍ରଶାସନ ଆଡୁ ପାଣିର ବ୍ୟବସ୍ଥା ହେବାର କଥା। ଅସହ୍ୟ ତାତିନେ ସିଝୁଛେ ସମ୍ବଲପୁର ସହର। ଯଦି ଦେଖମା ଦୈନିକ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ନୁ ଅତକା ରହୁଥିବାର ବେଲକେ ଅସହ୍ୟ ଖରା ଲାଗି ଦିନର 11 ବାଜିଗଲେ କି ଘରୁ ଆର୍ ଭଟାକେ ନାଇଁ ବାହାରି ପାର୍ବାର ଲୁକେ। ଆଗକେ ଆହୁରି ତାତି ବଢ଼ବାନି କି ସତର୍କ କରିଛେ ପାଣିପାଗ ବିଭାଗ, ଯାହାକେ ନେଇକିନା ଚିନ୍ତା ନେ ସହରବାସୀ। ସୋନପୁରନୁ ସତ୍ୟବ୍ରତ ପ୍ରଧାନ, ବଲାଙ୍ଗୀରନୁ ରାଧେଶ୍ୟାମ ହାତୀ, ଆର୍ ସମ୍ବଲପୁରନୁ ଶୁଭଶିବାରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।